ଚାଲୁର ମଲୁର ହେଇଛି କେମିତି ଗନ୍ଧ ଛାଡୁଛି ମଞ୍ଜି ଆଜ୍ଞା ଏଇଟାକୁ ବେଡରୁମ୍ ଭିତରେ ପଶିବାକୁ ସାହାଯ୍ୟ ଦେବ କେମିତି ଯଦି ପୁରେଇ ଦେଇଛ ଏପଟେ କାମ କର ଚାକର ଗୁଡାକେ ବେଡରୁମ୍ ତାକୁ ସାନିଟାଇଜ କର ତାପରେ ଆଜି ରାତିରେ ମୁଁ ତମକୁ ଜମା ବି କରିବି ତମେ ଯାହା ଚାହୁଁଛ ସେଇଆ ହବ ନା ସେଇଆ ହବ ବା ମଞ୍ଜି ଇଏ ଏମିତି କଣ କହୁଛି ଏମିତି କଣ କହୁଛି ତମେ ପୁରା ଡ୍ରେସ୍ ହଉଛି ନାଇଟି ଆଜି ରାତିରେ ତମେ ଏଠି ରହିବ ପୁଣି ମଞ୍ଜିତ ତ ବେଡରୁମ୍ରେ ଏଇଟା ଡାଉଟ୍ ଅଛି କି ମଞ୍ଜିତ ଯେତେ ଶୀଘ୍ର ପାରୁଛ ଏଇଟା ଗଳାରେ ଧକ୍କା ଦେଇ ଏଠୁ ବାହାର କରିଦିଅ ଠିକ କହିଛ ତମେ ଠିକ କହିଛ ଇଏ ବାସି ପଖାଳରେ ଯୋଉ ମଜା ସେଟା କଣ ସଜ ପଖାଳରେ ମିଳିବ ଏଇଟାର ତଣ୍ଟି ଚିପିଏ ତମେ କେମିତି ଭାବିଲ ମେହେଡିକୁ ମୁଁ ଘରୁ ବାହାର କରିଦେବି ବୋଲି ସିଏ ହଉଛି ପରା ମୋର ନୂଆ ପ୍ରେମିକା ଭଲ ପାଇବା ଆମ ସମ୍ପର୍କ ସ୍ୱର୍ଗତ ଅନନ୍ତ ଓଝାଙ୍କ ସୁପର ଡୁପର ହିଟ୍ ନାଟକ ମୋ ପେ କାଳି ବଜେଇ ଦେ କିନ୍ତୁ ବହି ଦୋକାନର ସର୍ବା ତଳେ ଥାକୁଥିବା ତଳ ବହି ହେଲେ ମେହେଣ୍ଡିର ମୋର ସମ୍ପର୍କ ବର୍ତ୍ତମାନର କୋଣାର୍କ ଗଣନାଟ୍ୟର ସୁପର ଡୁପର ହିଟ୍ ନାଟକ ଖରା ହଉଛି ବର୍ଷା ହଉଛି ଦଇତାରି ପଣ୍ଡା ବାହା ହଉଛି ଖରା ହଉଛି ବର୍ଷା ହଉଛି ଖରା ହଉଛି ବର୍ଷା ହଉଛି ଦଇତାରି ପଣ୍ଡା ବାହା ହଉଛି ଦଇତାରି ପଣ୍ଡା ବାହା ହଉଛି ତମ ସନ୍ତାନ ଅନ୍ଧାର ଭିତରେ ଅଛି ସେଇ ଅନ୍ଧାର ଭିତରେ ହଜାଇ ଦିଅ ସେମିତି କହୁନି ତମେ ସେମିତି କହୁନି ସେମିତି କହୁନି ତମ ପାପ ଲାଗିବ ତମେ କଣ ଅର୍ଥ ବି ଜାଗା ମିଳିବ ମୁଁ କେମିତି ଭାବିଲୁ ତୋ ଭଳିଆ ଗୋଟେ ଭିକାରୀକୁ ମୁଁ ମୋ ସ୍ତ୍ରୀର ଅଧିକାର ଦେବି ବୋଲି ତାଛଡ଼ା ମଞ୍ଜିତଙ୍କ ସ୍ତ୍ରୀ ମଧ୍ୟରେ ପୁରା ଷ୍ଟାଣ୍ଡାର୍ଡ ଦରକାର ଯୋଉଟା କି ତୋ ମଧ୍ୟରେ ନାହିଁ ତୁ ଚୁପ୍ କର ତୁ ଚୁପ୍ କରିବେ ସାଲି କାଲି ତ ଭାଇ କୋଟିପତି ଥିଲା ହେଲେ ଆଜି ରାସ୍ତାର ଭିକାରୀ ଆଉ କିଛି ଦିନ ପରେ ତମର ସେ ତାଜମହଲଟା ଭାଙ୍ଗି ମାଟିରେ ମିଶିଯିବ ତାପରେ ତୁ ତୋ ଭାଇ ତୋ ଭାଉଜ ଆଉ ତୋ ଝିଆରୀ ବଡ଼ଦାଣ୍ଡକୁ ଯାଇ ଭିକ ମାଗିବ ଭିକ ସେଇଟା ପୁଣି ରିମରେ ମୋ ପେଟ ପଡ଼ିଯାଏ ମୋ କବି କଳରେ ମୋ ପେଟ ପଡ଼ିଯାଏ ମୋ କବି କଳରେ ଷାଠିଏ ପଡ଼ୁଛି ଆଉ ବାବାରେ ହେ ମୋର ଦେଉ ପ୍ରିୟ ବନ୍ଧୁ ମତେ ଭଲ ଭାବୁଥିଲୁ ମୋ ଭାଇର ସମ୍ପତ୍ତିକୁ ଭଲ ଭାବୁଥିଲୁ ମୋ ଭାଇର ଟଙ୍କାକୁ ଭଲ ଭାବୁଥିଲୁ ମୁଁ ତତେ କେବେ ଛାଡ଼ିବିନି ତୋ ନାଁରେ ମୁଁ ଏଫଆଇଆର କରିବି ତୁ ମୋ ନାଁରେ ତୋ ପ୍ରତିକ ସହିତ ଖେଳ କରି ମତେ ମାସ ବଞ୍ଚେଇ ଦେଇଛୁ ତତେ ଦଣ୍ଡ ଦେବା ପାଇଁ ଦରକାର ପଡ଼ିଲେ ମୁଁ କୋର୍ଟର ପ୍ରମାଣ କରିବି ମେଡିକାଲ ଟେଷ୍ଟ କରି ପ୍ରମାଣ କରିଦେବି ଯେ ମୋ ଗର୍ଭରେ ବଢୁଥିବା ରକ୍ତ ହଉଛି ଚିନ୍ତା କରିପାରୁଛୁ ତ ମଞ୍ଜିତ କାଳେ ପୋଲିସ ଆସିବ ତତେ ଆରେଷ୍ଟ କରିବ ଯେ ଯିବୁ ସେଇ ଦିନରେ ମୋ ଗୁଣ୍ଡଳି କହିଲା ମୋ ଲାଗିବ ଗାଡ଼ି ଡାକିଦେଲେ ମୁଁ କୋଉ କାମରେ କେବେ ହାରେନି ବୋଲି ମୋ ମା ମୋ ନାଁ ଦେଇଥିଲା ଜିତ୍ ଆଉ ମୁଁ ଯେତେବେଳେ ସ୍କୁଲକୁ ପାଠ ପଢିବାକୁ ଗଲି ଫାର୍ଷ୍ଟ ମୋ ନାଁ ଲେଖିଦେଲା ମଞ୍ଜିତ ପ୍ୟାରେ ମୁଁ ଯାହା କରେ ସୌରୀ